ପ୍ରେମ ଏକ ଏମିତି ସ୍ମୃତି ଯାହା ଶବ୍ଦରେ କହି ହୁଏ ନା। ପ୍ରେମ ଏମିତି ଏକ ଅନୁଭୂତି ଯାହାକୁ ସହଜରେ ବର୍ଣ୍ଣନା କରି ହୁଏ ନା। ଆଉ ଯେତେବେଳେ ଏହି ପ୍ରେମ ସତରେ କାହା ସହ ହେଇଯାଏ ନା, ସେତେବେଳେ ତା ଛଡ଼ା ଆଉ କିଛି ବି ନଜରକୁ ଆସେ ନା। ମନ ଭିତରେ ଥରେ ଜାଗାଟିଏ ତିଆରି କରିଦେଲା ପରେ ସେ ସବୁଦିନ ପାଇଁ ତୁମ ହୃଦୟରେ ଏକ ଅଭୁଲା ଚିହ୍ନ ଛାଡ଼ି ଚାଲି ଯାଇଥାଏ। ପ୍ରେମର ସେ ପହିଲି ଦେଖା ସତେ ଯେମିତି ସବୁଦିନ ପାଇଁ ଆଖି ଆଗ ରହିଯାଇଥାଏ। ମନର ସେ ଅଭୁଲା ଆଇନାରେ ଯେମିତି ବାରମ୍ବାର କେବଳ ଗୋଟିଏ ଚେହେରା ଦେଖାଯାଉଥାଏ। ଆଉ ସେହି ଚେହେରା ଯେ ମନ ଭିତରେ ଏକ ନୂଆ ଅନୁଭୂତି ଆଣିଦେଇଥାଏ। ଆଜି ସେମିତି ଏକ ଅଭୁଲା ସ୍ମୃତିରେ ନିଜକୁ ହଜେଇ ଦେଇଛି ରାଜଶ୍ରୀ। ଘରୁ ଫୋନ୍ ଆସିବା ପରେ ସେ ଗାଁକୁ ଫେରି ସତ, କିନ୍ତୁ ତାର ସେ ଚୁଲବୁଲି ମନଟା ଅଟକି ଯାଇଛି ସେଇ ସହରୀ ବାବୁ ପାଖରେ। କାଲି ଯିଏ ତା ପାଇଁ ବାସ୍ ଗୋଟେ ଚେହେରା ଥିଲା, ଆଜି ସେ ତା ପାଇଁ ସବୁକିଛି ପାଲଟି ଯାଇଛି। ଏ କାହାଣୀର ଆଗକୁ କ'ଣ ଘଟିବାକୁ ଯାଉଛି ସେ କଥା ଜାଣିବା ପାଇଁ ମନ ଯେମିତି ପାଗଳ ହେବାକୁ ବସିଲାଣି। ତାହେଲେ ଡେରି ନକରି ଚାଲନ୍ତୁ ନା ଦେଖିବା ଆମର ଏଇ ଅଧ୍ୟାୟ। ରାଜଶ୍ରୀ ସେତେବେଳୁ ଗଲାଣି, ଏବେ ପହଞ୍ଚିଯିବ ବୋଧହୁଏ। ଯାଉଛି ତାକୁ ଥରେ କଲ୍ କରି କଥା ହେଇଯିବି। ହ୍ୟାଲୋ। ହଁ ରାଜେଶ କୁହ। କେଉଁଠି ପହଞ୍ଚିଲଣି ଯେ? ହଁ ଆମ ଘର ପାଖାପାଖି ପହଞ୍ଚି ଗଲିଣି। ତମେ ମୋତେ ଏବେ କଲ୍ କି ମେସେଜ କରନି, ମୁଁ ଫ୍ରି ହେଲେ ତୁମକୁ କଲ୍ କରିବି। ହେଲେ ଘରେ ଟିକେ ଫୋନ୍ ୟୁଜ୍ କଲେ ପାଟି କରନ୍ତି, ସେଥିପାଇଁ। ସେ କଥା ତ ମୁଁ ବୁଝୁଛି, ହେଲେ ତୁମ ସହିତ କଥା ନ ହେଇ ମୁଁ କେମିତି ରହିବି ସେଇଟା ତ ମୋତେ କୁହ। ଆରେ ବାବା କହିଲି ତ ମୁଁ ଫ୍ରି ହେଲେ କଲ୍ କରିବି। ହଉ, ଯାହା ତୁମର ଇଚ୍ଛା। ଏବେ ରଖୁଛି। ଆରେ ବୋଉ ତ ମୋତେ କହିଥିଲା ତା ଦେହ ଭଲ ନାହିଁ, ଆଉ ମାମୁଁ ତାକୁ ନେଇ ହସ୍ପିଟାଲ ଆସିଛନ୍ତି ବୋଲି। ହେଲେ ସେ କ'ଣ ବସ୍ଷ୍ଟାଣ୍ଡରେ ଆସି ବସିଛି। ବୋଉ ତୁ ଏଠି କ'ଣ କରୁଛୁ? କିଲୋ ଫୁଲ, ତୁ କେଡ଼େ ପାଗିଳିଟା କିଲୋ, ମୁଁ ପା ତତେ ନେବାକୁ ଆସିଛି। ହେଲେ ତୋର ତ ଦେହ ଖରାପ ଥିଲା ନା। ସେ କଥା ଛାଡ଼େ, ନେଲୁ ନେଲୁ ଏଇ ଶାଢ଼ୀଟା ବଦଳେଇ ଦେଲୁ। ଶାଢ଼ୀ? ହେଲେ କ'ଣ ପାଇଁ? ସେ ପୁଅ ଘର ତତେ ଆଜି ଦେଖିବାକୁ ଆସିବେ। ମାମୁଁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛନ୍ତି। ସେ ପୁଅ ଘର ଆଜି ଦେଖିବେ ବୋଲି କହି ପଠେଇଥିଲେ ତ। ସେ ପୁଅ ଘର ଆଜି ଦେଖି ଆସିବେ ବୋଲି କହିଥିଲେ ତ, ସେଥିପାଇଁ ମୁଁ ତତେ ଡାକେଇଥିଲି। ତୋ ମୁଣ୍ଡ ଠିକ୍ ଅଛି ତ? ତୋ ଦେହ ଖରାପ କଥା ଶୁଣି ମୁଁ କେତେ ଟେନସନରେ ଆସିଛି, ଆଉ ତୁ ମୋ ସହ ଏମିତି କରୁଛୁ? ମୁଁ କ'ଣ କଲି? ସମସ୍ତେ ବାହା ହେଇ ଶାଶୁଘରକୁ ଯାଉଛନ୍ତି, ଆଉ ତୁ ତ ମୋର ଗୋଟେ ବୋଲି ଝିଅ। ମୁଁ କ'ଣ ତୋ କଥା ମନରୁ ବାହାର କରିଦେବି? ହେଲେ ବୋଉ ମୁଁ ଏବେ ବାହା ହେବାକୁ ଚାହୁଁନି। ସେ କଥା ମୁଁ ଜାଣିନି। ସେ ପୁଅ ଘର ବି ଏବେ ତୋ ବାହାଘର ପାଇଁ ମନା କରୁଛନ୍ତି। ସେ କହିଲେ କେବଳ ତତେ ଦେଖିଦେଇ ଯିବେ। ମୁଁ କ'ଣ କୋଉ ବଜାରର କଣ୍ଢେଇ ହେଇଛି? ଯାହାର ଇଚ୍ଛା ସେ ଆସି ମୋ ମୂଲ କରିଦେଇ ଚାଲିଯିବ। ମୁଁ କାହା ଆଗକୁ ଯାଇପାରିବିନି। ଯାଇପାରିବୁନି ମାନେ? ମୁଁ ସେମାନଙ୍କୁ ଘରକୁ ଡକେଇଛି। ତୁ କ'ଣ ଚାହୁଁଛୁ ମୁଁ 12 ଲୋକଙ୍କ ଆଗରେ ଲୋକ ହସା ହୁଏ? ମୋ ମୁଣ୍ଡ ସେମାନଙ୍କ ସାମ୍ନାରେ ତଳକୁ ହେଇଯାଉ? ମୁଁ ସେ କଥା କହୁନି ବୋଉ, ହେଲେ ମୁଁ ତ ଏବେ ଚାକିରି କରିବାକୁ ଚାହୁଁଛି। ତୁ ଆଉ ପାଟି କରନି, ସେମାନେ ଆସି ପହଞ୍ଚି ଗଲେଣି। ଚୁପଚାପ ଶାଢ଼ୀଟା ପିନ୍ଧିଦେ। ହେ ଭଗବାନ, ତମେ ମୋର ଏ କି ପରୀକ୍ଷା ନେଉଛ? ପ୍ରଥମେ ମୋ ଜୀବନକୁ ରାଜେଶ ପରି ଜଣେ ଜୀବନ ସାଥୀକୁ ଆଣିଲ, ଆଉ ଏବେ ତାକୁ ମୋ ଜୀବନରୁ ଅଲଗା କରିବା ପାଇଁ ଚାହୁଁଛ। ମୁଁ କ'ଣ କରିବି ପ୍ରଭୁ? ମୋତେ କିଛି ସାହାଯ୍ୟ କର। ଗୋଟେ ପଟେ ମୋ ପରିବାର, ଆଉ ସେପଟେ ମୋ ଭଲ ପାଇବା, ମୁଁ କାହାକୁ ନିଜର କରିବି? ଆଲୋ ମା ଫୁଲ, ଆସ ବାହାରକୁ। ଆମର ଝିଅ ପସନ୍ଦ ହେଇଛି। ଭାବୁଛି ଆସନ୍ତା ତିଥିରେ ଲଗ୍ନ ବାହାର କରି ନିର୍ବନ୍ଧ କାମଟା ସାରିଦେବା। ହଉ ହଉ, ମୁଁ ବି ରାଜି। ଏବେ ତାହେଲେ ଆମେ ଆସୁଛୁ। ଏ ବୋଉ ତୁ ତ କହିଲୁ ସେ ମୋତେ କେବଳ ଦେଖିବା ପାଇଁ ଆସିବେ, ଆଉ ଏ ନିର୍ବନ୍ଧ କୁଆଡ଼ୁ ଆସିଲା? ଦେଖ ଫୁଲ, ଭଲ ଘର ଭଲ ବର ହାତ ଛଡ଼ା କାହିଁକି କରିବା କହିଲୁ? ହେଲେ ବୋଉ ମୁଁ ତାଙ୍କୁ ବାହା ହେଇପାରିବିନି। ମୁଁ ଆଉ କାହାକୁ ଭଲ ପାଉଛି। କ'ଣ କହିଲୁ ତୁ? ଶେଷରେ ତୁ ମୋତେ ଏଇ କଥା ଶୁଣେଇବୁ ବୋଲି ମୁଁ ତତେ ବାହାରକୁ ଛାଡ଼ିଥିଲି? ତୁ ଏମିତି କଲୁ? ନାଇଁ ବୋଉ, ସେ ବହୁତ ଭଲ ପିଲା। ତୁ ଥରେ ମୋ କଥା ଶୁଣ। ଏ ବୋଉ ମୁଁ କ'ଣ କରିବି? ବୋଉ ମୋ କଥା ହିଁ ଶୁଣିବାକୁ ଚାହୁଁନି। ଆରେ ଇଏ କ'ଣ? ରାଜଶ୍ରୀ ତ ଭାବିଥିଲା ତା ମାଆଙ୍କ ଦେହ ଖରାପ ଅଛି, କିନ୍ତୁ ଗାଁରେ ପହଞ୍ଚିବା ପରେ ତ ସବୁକିଛି ବଦଳି ଯାଇଛି। ଏଠି ମାଆ ହସ୍ପିଟାଲରେ ରହିବା ବଦଳରେ ଘରେ ରହି ତା ବାହାଘର ପାଇଁ ରେଡ଼ି ହେଉଛନ୍ତି। ତାହେଲେ ଏବେ ସେ କ'ଣ କରିବ? ଆଉ କେମିତି ସେ ତାର ମନକୁ ବୁଝେଇ ପାରିବ? ଏଇ ଏବେ ତ ସେ ରାଜେଶକୁ ନିଜ ମନର ମଣିଷ ଭାବରେ ବାଛି ସାରିଛି।
ଆଉ ଏ ସମୟରେ ସେ କେମିତି ବା ତା ପରିବାର ଲୋକଙ୍କ କଥା ରାଜି ହେଇ ଅନ୍ୟ କାହାର ହାତ ଧରିବ। ଅନ୍ୟପଟେ ଯେଉଁ ବାପା ମାଆଙ୍କ ପାଖରେ ସେ ପିଲାଟି ଦିନରୁ ବଡ଼ ହେଇଛି, ଯେଉଁମାନେ ତାର ସବୁ ଅଳିଅ ଝୋଟକୁ ସହି ଆସିଛନ୍ତି, ଆଜି ସେମାନଙ୍କୁ କେମିତି ବା କଷ୍ଟ ଦେବ ସେ? ଆଉ କେମିତି କହିବ ସେ ଆଉ କାହାକୁ ଭଲ ପାଉଛି ବୋଲି? ଆଜି ଏମିତି ଏକ ଦୋଛକିରେ ଫସିଯାଇଛି ରାଜଶ୍ରୀ। ଆଗକୁ ସେ କାହାକୁ ନିଜର କରି ବାଟ ଚାଲିବ, କାହା ସହ ସେ ଜୀବନର ରାସ୍ତାରେ ଆଗକୁ ବଢ଼ିବ, ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଉ ଏକ ନୂଆ ଅଧ୍ୟାୟକୁ ଠିକ୍ ଏହି ସମୟରେ।